ନମସ୍କାର, ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ଆଉ ଆଜି ତ ବୁଧବାର, ବାର ଭିତରେ ବାର, ଆଜି ବୁଧବାର, ଆମିଷ ବାର। ଚାଲ, ଆଜି ଆମିଷ ବାରରେ ଆମ ଘରଣୀ କ'ଣ ଦେଇଛନ୍ତି ରୋଷେଇ କରିକି ଆଉ କ'ଣଟା କୁଟକୁଟ କରୁଛନ୍ତି, ଆମେ ଦେଖିଦେବା। କ'ଣ କୁଟକୁଟ କରୁଛ? ମାଛ ଛେଚା। ମାଛ ଛେଚ। ରୁହ ରୁହ, ଏଗୁଡ଼ା ଏ କର ଗୁରା ମୁଁ ଖାଇବିନି। ଏଇ ଜିନିଷଟା ମୋର ଖାଇବାର ନାହିଁ, ତ ସେଥିପାଇଁ ଏ ଜିନିଷଟା ମୁଁ ଛଡ଼େଇକି ବାହାର କରିଦେବି। ବୁଝିଲେ ସାଙ୍ଗମାନେ, ଏଇ ଜିନିଷଟା, ଏଇ ଯେଉଁ ମାଛର ଏଇ ଯେଉଁ ଇଏ ଉପର ଲେୟାରଟା ମୁଁ ଖାଇବିନି, ତ ସେଥିପାଇଁ ଘର ଏଠି ଦେଖନ୍ତୁ, ତାଙ୍କୁ କହିଲି ହାତରେ ଟିକେ ଚକଟ, ସିଏ ପୁରା ଦେଶୀ ଯୋଗାଡ଼ରେ ଲାଗିଗଲେ। ରସୁଣ ଲଙ୍କା ଛେଚିଛନ୍ତି, ଆଉ ଟିକେ ସୋରିଷ ତେଲ ପକେଇବ। ଆଉ ଏଠି ଟିକେ ମାଛ ତରକାରୀ ହେଇଛି, ଏଠି ଟିକେ ଗରମ ଭାତ ହେଇଛି, ବୁଝିଲେ ମାଲିକ। ଏ ତ ଜୀବନ, ଆଉ କ'ଣ କ'ଣ କରିବା? ତ ଡ୍ୟୁଟି ଟାଇମ୍ ଆସିଗଲା, ଖାଇକିରି ଆମେ ଯିବୁ ବୋଲି ଏଠି ତାଙ୍କର ସିଏ ତାର ଜଲ୍ଦି ଖାଅ, ଖାଇକି ରେଷ୍ଟ ନେଇକି ଯିବ। ମାନେ ପୁରା ସିନସିୟର, ନାଇଁ କି? ସିନସିୟର ଘରଣୀ ହେଲା। ଏମିତି ଘରଣୀ କାହା ପାଖରେ ଅଛି କହିଲେ? ମୁଁ ତ ଜାଣିଛି ସମସ୍ତଙ୍କ ପାଖରେ ଥିବ ଗୋଟେ ଗୋଟେ, ତାଙ୍କ ଘରଣୀ ସବୁ ଏମିତି ଖାଇବାକୁ ବାଢ଼ି ଦିଅନ୍ତି। ହେଲା, ଏସବୁ ତାଙ୍କର ମାନେ ସ୍ୱାମୀ ପ୍ରତି ଭଲ ପାଇବା ନା କ'ଣ? ଇଏ ସିଏ ହଉ, ଏମିତି ରହିଥାଅ ଭଲ ପାଇବା ଆମ ପ୍ରତି ହେଲେ ଘରଣୀ। ଆଉ ଟିକେ କିନ୍ତୁ ତାଙ୍କର ଟିକେ କ'ଣ ଆଉ କହିବି, ତାଙ୍କୁ ପୋକ କାମୁଡ଼ିଲେ ମୁଣ୍ଡକୁ ସିଏ ଆଉ କାହାର ନୁହନ୍ତି ନା କ'ଣ? ଏଇଆ ତ। ଆଉ ରେଡ଼ି, ଆଉ କେମିତି ହେଇଛି ଟିକେ ଉଷୁନା ଭାତ, ମାଛ ଝୋଳ ଟିକେ ପକେଇଦେବା। ତେଲ ଟିକେ ପଡ଼ିଥିଲେ ଏଇଥିରେ, ତେଲ ଏତେ ପଡ଼ିବନି, ସୋରିଷ ତେଲ। ହଁ, ସୋରିଷ ତେଲ ପଡ଼ିଥିଲେ ଏଇଥିରେ ଟିକେ ଜମି ଯାଇଥାନ୍ତା। ଟିକେ ନା ଅଣ ନା ନା, ଟିକେ ନା ଅଣ, ଟିକେ ଭଲ ଲାଗିବ। ସାଙ୍ଗମାନେ, ମାଛ ଛେଚରେ ଟିକେ ସୋରିଷ ତେଲ ପକେଇ ଚକଡ଼ି ଦେବ। ଓ ସୋରିଷ ବାଟଣ ଭଲ ଲାଗୁନି ତରକାରୀ? ସୋରିଷ ବାଟଣ ତରକାରୀ, ଆଉ ତା ଦେହରେ ଆମ୍ବୁଲ ପଡ଼ିଛି, ତା ଯୋଉ ଆମ୍ବୁଲର କମ୍ବିନେସନ୍, ଓ ତମକୁ କୁଆଡ଼େ ଭଲ ଲାଗୁନଥିଲା? ନା, ବଢ଼ିଆ ନା ସାଙ୍ଗମାନେ, ବଢ଼ିଆ ନା। ଦି ପଟେ ଧାର। ଆମେ ପୁରୁଷ ପିଲା, ଆମ ଦି ପଟେ ଧାର ନାଇଁ। ହଉ, ଯାହା କହେ ତ କୁହ। ଆଉ ସାଙ୍ଗମାନେ, ମାଛ ଛେଚା ବି ମସ୍ତ ହେଇଛି। ଯଦି ଇଏ ଦେବି, ଆମ୍ବୁଲ ଆମ୍ବୁଲ ଦେବି ନା, ଝୋଳଟା ମସ୍ତ। ବାର ଭିତରେ ବାର, ଆଜି ହେଲା ବୁଧବାର। ତ ସମସ୍ତଙ୍କର ଆଉ କ'ଣ ହେଇଥିବ ଟିକେ କମେଣ୍ଟରେ କହିବେ। ଆମର କିନ୍ତୁ ଆଜି ମାଛ ଝୋଳ ଟିକେ ହେଇଛି। ଗରିବ ଅନୁଷ୍ଠାନ, ଯାହା ହେଲା ଟିକେ ଚଳେଇଦେବା। ମାଛ ଝୋଳ ମୋର ବହୁତ ପସନ୍ଦ ସାଙ୍ଗମାନେ, ଆପଣଙ୍କ ପସନ୍ଦ ନାହିଁ? ପସନ୍ଦ କି ନ ପସନ୍ଦ, ନା ପସନ୍ଦ ଟିକେ କମେଣ୍ଟରେ କହିବେ। ରହୁଛି, ନମସ୍କାର, ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ସେଇଥିପାଇଁ ରହିଲି।